ଗତକାଲି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପିଟିସନ ଆମେ ନେଇକି ଯାଇଥିଲୁ ଅନରେବଲ୍ ଲ ମିନିଷ୍ଟରଙ୍କ ପାଖକୁ କି ରୂପେଶ ଭଦ୍ରାଙ୍କର ଯେଉଁ ବହୁ ଚର୍ଚ୍ଚିତ କେସ୍ ହେଇଥିଲା ସ୍ମିତାରାଣୀ ହତ୍ୟାକାଣ୍ଡ, ସେଥିରେ ରୂପେଶ ଭଦ୍ରା ଯିଏ ଇନଭଲ୍ଭ ଥିଲେ ତାଙ୍କ ସହିତ ତାଙ୍କର ଯେଉଁ 3 ଜଣ ସାଥୀ ଇନଭଲ୍ଭ ଥିଲେ, କି ଆ ଉପରେ ଗୋଟେ ଫେର୍ ପ୍ରେସ୍ ଇନକ୍ୱାରି କରାଯାଉ, ଏ କେସ୍କୁ CBI ତଦନ୍ତ ଲାଗି CBIକୁ ହ୍ୟାଣ୍ଡ ଓଭର କରାଯାଉ, କାହିଁକି ଆମକୁ କେଉଁଠି ନା କେଉଁଠି ଲାଗୁଛି କି ଏଥିରେ ଯେଉଁମାନେ ସେତେବେଳେ ସଂସ୍ପୃଷ୍ଟ ଥିଲେ, ଯେଉଁ ଅଧିକାରୀମାନେ ଆର ଇନଭେଷ୍ଟିଗେସନ୍ କରୁଥିଲେ, ସିଏ ସରକାର ଚାପରେ ଏ କେସ୍ଟାକୁ ବାଟମଣା କରିଛନ୍ତି। ଆଉ ଯେଉଁ କେସ୍ଟା ଫାଇଲ୍ ହେଇଛି 306ରେ, ସେ 306କୁ ନ ହେଇକି 302 ଆକ୍ଚୁଆଲି ହେବା କଥା, କାହିଁକି ଇଟ୍ ଇଜ୍ ଆଟେମ୍ପ୍ଟ ଟୁ ତାଙ୍କୁ ଫୋର୍ସ କରାହେଇଛି ସୁସାଇଡ୍ କରିବା ପାଇଁ, ଆଉ ତାକୁ ଜବରଦସ୍ତି ମାନେ ମର୍ଡ଼ର କରାହେଇଛି। ଏସବୁ ଜିନିଷ ଜାଣିବା ପାଇଁ ଏ କେସ୍ଟାକୁ CBI ଲାଗି ଆମେ ଇନକ୍ୱାରି ପାଇଁ ଦାବି କରିବାକୁ ଯାଇଥିଲୁ। ଦ୍ୱିତୀୟ ଜିନିଷ ଥିଲା ଗୋଟେ ମୁଖ୍ୟ ଜିନିଷ କି ତାଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ 5 ବର୍ଷ ପୁରିବାକୁ ଯାଉଛି। ତାଙ୍କ ସ୍ୱାମୀ ଫାର୍ଷ୍ଟ ପିଟିସନର ଯିଏ ଥିଲେ, ସେକେଣ୍ଡ ପିଟିସନର ତାଙ୍କ ଝିଅ ଥିଲେ, ଆଜି ପର୍ଯ୍ୟନ୍ତ ବି ତାଙ୍କୁ ଡେଥ୍ କମ୍ପନସେସନ୍ ମିଳିପାରିନାହିଁ। ଆଉ ତାଙ୍କର ଅନ୍ ଡ୍ୟୁଟି ଯେହେତୁ ସ୍ମିତାରାଣୀଙ୍କର ଦେହାନ୍ତ ହେଇଥିଲା, ତାଙ୍କର ଯେତିକ ଏରିୟର୍ ଡ୍ୟୁଜ୍ ଗୁଡ଼ା ଅଛି, ସେ ଡ୍ୟୁଜ୍ ଗୁଡ଼ାକୁ କେମିତି ରିଲିଜ୍ କରାଯିବ, ଯେତେ ଶୀଘ୍ର ତାଙ୍କ ଫ୍ୟାମିଲି ପାଇପାରିବ, ତ ଆ ଲାଗି ଆମେ ଯାଇଥିଲୁ। ଆଣ୍ଡ ତୃତୀୟ ଦାବି ଥିଲା କି ଯେତିକିବେଳେ ସ୍ମିତାରାଣୀ ହତ୍ୟାକାଣ୍ଡ ହେଇଥିଲା, ସେତିକିବେଳେ ବି ରୂପେଶ ଭଦ୍ରା ଆଣ୍ଡ ତାଙ୍କ ସହିତ ରାମକୋରେ ଜଣେ ଅଧିକାରୀ ଥିଲେ, ସିଏ ବି ଏତେ ଇନଭଲ୍ଭ ଥିଲେ, ସେ ସମୟରେ ତାଙ୍କୁ ଟ୍ରାନ୍ସଫର୍ କରାଯାଇଥିଲା। ଆଣ୍ଡ ରୂପେଶ ଭଦ୍ରକୁ ରାମକୋରୁ ବାଦ ପକାଯାଇଥିଲା, ସେଠି ଠିକେଦାରୀ କାମ ତାଙ୍କର ବନ୍ଦ କରାହେଇକି ତାଙ୍କୁ ସେଠୁ ବାହାର କରାହେଇଥିଲା। କିନ୍ତୁ ଆଜି ଆମର ବିଷୟବସ୍ତୁ ଏଇଟା କି କେମିତି ଫେର୍ଥରେ ସେ ରାମକୋରେ ଠିକେଦାରୀର କାମ କରୁଛନ୍ତି, କେମିତି ସେଇ ବ୍ୟକ୍ତି ବିଶେଷ ଯିଏ ସେତିକିବେଳେ ରାମକୋରେ କାମ କରୁଥିଲେ, ସେଇ ଫେର୍ଥରେ କେମିତି ଏଇ ଜାଗାକୁ ଫେର୍ଥରେ ଆସିଲେ, ତ ଏସବୁ ବିଷୟବସ୍ତୁକୁ ନେଇକି ଆମେ ଯାଇଥିଲୁ। ଆଣ୍ଡ ଆମର ମୁଖ୍ୟ ଦାବି ଥିଲା କି ଏ କେସ୍ଟାକୁ CBIକୁ ହ୍ୟାଣ୍ଡ ଓଭର କରାଯାଉ, ତ ଆ ଉପରେ ଆମକୁ ମାନ୍ୟବର ଲ ମିନିଷ୍ଟର ଆମକୁ କଥା ହେଇଛନ୍ତି, କଥା ଦେଇଛନ୍ତି କି ନିଶ୍ଚିତ ଭାବରେ ଏଟାକୁ ଆମେ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଆମେ ଆଗକୁ ନେବୁ। ଆଉ ଆଗାମୀ ଦିନରେ ଆମେ ଏଇ ପିଟିସନକୁ ନେଇକି ଆମେ ଚିଫ୍ ମିନିଷ୍ଟରଙ୍କ ପାଖକୁ ବି ଯାଉଛୁ ଭେଟ କରିବା ପାଇଁ କି ଏ କେସ୍କୁ CBI ଇନକ୍ୱାରି ଲାଗି ଦିଆଯାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।